ଜେଡି ସେଣ୍ଟର ଆର୍ଟ ଅଫ୍ ଭୁବନେଶ୍ୱର ତରଫରୁ କୋଣାର୍କ ଅଞ୍ଚଳର ହସ୍ତଶିଳ୍ପୀ କାରିଗରଙ୍କୁ 1000 ମୂଲ୍ୟର ଖାଦ୍ୟ ସାମଗ୍ରୀ ବଣ୍ଟନ। ପୁରୀ ଜିଲ୍ଲା କୋଣାର୍କର ସମସ୍ତ ହସ୍ତଶିଳ୍ପୀ କାରିଗରଙ୍କ ଜୀବନ ଜୀବିକା କୋଭିଡ୍ 19 ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଭୁବନେଶ୍ୱର ସ୍ଥିତ ଜେଡି ସେଣ୍ଟର ଅଫ୍ ଆର୍ଟ କୋଣାର୍କ ସ୍ଥିତ ଅର୍କଶ୍ରୀ ଶିଳ୍ପ ବାଟିକାଠାରେ ଆୟୋଜକ ଅର୍କଶ୍ରୀ ମାଧ୍ୟମରେ 90 ଜଣ ହସ୍ତଶିଳ୍ପୀ କାରିଗରଙ୍କୁ 1000 ଟଙ୍କା ରାଶିର ରାସନ ସାମଗ୍ରୀ ଯଥା ଚୁଡ଼ା ଡାଲି ସର୍ଫ ସାବୁନ ଓ ମେଡିସିନ ସାନିଟାଇଜର ଏକ ବ୍ୟାଗ୍ରେ ଭର୍ତ୍ତି କରି ବଣ୍ଟନ କରିଛନ୍ତି। କରୋନା ମହାମାରୀ ପ୍ରଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ଥିବା ସମୟରେ କୌଣସି ପର୍ଯ୍ୟଟକ ନ ଆସିବା ହେତୁ ଆଖପାଖ ଅଞ୍ଚଳର ହସ୍ତଶିଳ୍ପୀ କାରିଗର ନିଜର ବ୍ୟବସାୟ ବନ୍ଦ ହେବା ଦେଖିବାକୁ ମିଳିଥିଲା। ତେବେ ପରିବାର ପ୍ରତିପୋଷଣ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ କୋଣାର୍କ ଅର୍କଶ୍ରୀ ଶିଳ୍ପ ବାଟିକାଠାରେ ଜେଡି ସେଣ୍ଟର ଅଫ୍ ଆର୍ଟର ଆମେ ବହୁତ ଖୁସି କୁହନ୍ତି ହସ୍ତଶିଳ୍ପୀ। ସେପଟେ ଏପରି ଆୟୋଜନ ଦ୍ୱାରା ଆମ ଅଞ୍ଚଳର ହସ୍ତଶିଳ୍ପୀ କାରିଗରଙ୍କୁ ମହାମାରୀ ସମୟରେ ସହଯୋଗ କରିଥିବାରୁ ଭୁବନେଶ୍ୱର ସ୍ଥିତ ଜେଡି ସେଣ୍ଟର ଅଫ୍ ଆର୍ଟକୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସହ କୋଣାର୍କ ହସ୍ତଶିଳ୍ପ କାରିଗରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ ଆସିଲେ ଅନ୍ୟ ସମସ୍ତ ହସ୍ତଶିଳ୍ପୀ କାରିଗରଙ୍କୁ ଯୋଗାଇ ଦିଆଯିବ ବୋଲି କୁହନ୍ତି ଅର୍କଶ୍ରୀ ଶିଳ୍ପ ବାଟିକା ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ। ହସ୍ତଶିଳ୍ପୀ ମାନଙ୍କୁ 57 ଜଣ ହସ୍ତଶିଳ୍ପୀ ମାନଙ୍କୁ ଆମର ଯେଉଁ ଅନୁଷ୍ଠାନ ଆମକୁ ଆମେ ବିଭିନ୍ନ ଅନୁଷ୍ଠାନକୁ ଅନୁରୋଧ କରିଥିଲୁ ଫନି ପରେ କରୋନା ଆମର କୋଣାର୍କ ଅଞ୍ଚଳରେ ବହୁତ ହସ୍ତଶିଳ୍ପୀ କୋଣାର୍କ ମାର୍କେଟରେ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ବଟା କରନ୍ତି ସେମାନେ ଚଳନ୍ତି ସେମାନେ ଚଳିବାରେ ବହୁତ ଅସୁବିଧା ହେଉଛି ତେଣୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ବିଭିନ୍ନ ଅନୁଷ୍ଠାନ ସରକାରୀ ବେସରକାରୀ ଅନୁଷ୍ଠାନକୁ ସାହାଯ୍ୟ କରୁଛୁ। ଫନିରେ ଅନେକ କାରିଗରଙ୍କୁ ସରକାରୀ ସହାୟତା ମଧ୍ୟ ଆମେ ଯୋଗାଇ ଦେଇଥିଲୁ। ଏଠି ଯେଉଁ ଆମର କ୍ରିଏଟିଭ୍ ଡିଗ୍ନିଟି ଓଡ଼ିଶା ଏବଂ ଜେଡି ସେଣ୍ଟର ଅଫ୍ ଆର୍ଟ ଭୁବନେଶ୍ୱର ଏମାନଙ୍କ ସହଯୋଗରେ ଆମେ ଆଜି 57 ଜଣଙ୍କୁ ରାସନ ସାମଗ୍ରୀ ଦେଲୁ। ଜଣକେ 1000 ଟଙ୍କା ଲେଖାଏଁ ସାମଗ୍ରୀ ଦିଆଗଲା ଡାଲି ଚୁଡ଼ା ତେଲ ମସଲା ତା ସହିତ ମେଡ଼ିସିନ ସାବୁନ ବିସ୍କୁଟ ଏଇଭଳି ସାମଗ୍ରୀ ସବୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ କାରିଗରମାନଙ୍କୁ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଆମେ ସହଯୋଗ ଲୋଡ଼ୁଛୁ। ବିଭିନ୍ନ ଅନୁଷ୍ଠାନ ସହଯୋଗ କଲେ ଏହିସବୁ ଯେଉଁ ହସ୍ତଶିଳ୍ପୀମାନେ ହସ୍ତଶିଳ୍ପ ଉପରେ ନିର୍ଭର କରୁଥିଲେ ତାଙ୍କର ବୃତ୍ତି ଆଜି ବନ୍ଦ ହୋଇଯାଇଛି ସେମାନେ ଅତି ଦୁଃଖରେ ଅଛନ୍ତି। ସେମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି ତେଣୁ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାକୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେମାନଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାଇଲେ ସେମାନେ ଆମେ ସିସେଲ କୟର ଷ୍ଟୋନ୍ କାର୍ଭିଂ ତାପରେ ଚାନ୍ଦୁଆ ଆମେ ବହୁତ ଖୁସି ହେଉଛୁ କାରଣ ଅର୍କଶ୍ରୀ ଖାଲି ଯେ କୋଭିଡ଼ ପାଇଁ ଦେଇଛି ତା ନୁହଁ ଆମର 2019 ବାତ୍ୟା ଥିଲା ସେବେଠୁ ଆମେ ବଞ୍ଚେଇକି ରଖିଛନ୍ତି। ତାପରେ ଯେତକ ଆମେ ଯେଉଁ ଟ୍ରେଡ୍ ଗୁଡ଼ାକ କହିଲି ସେଗୁଡ଼ା ସବୁ ହିଁ ଏଇ ଛୋଟିଆ ଅନୁଷ୍ଠାନରୁ ଆମେ ହିଁ ଶିଖିଛୁ। ଏ ଛୋଟିଆ ନୁହଁ ନା ସିନା ଛୋଟ ଦେଖୁଛନ୍ତି ଏ ବଗିଚା କିନ୍ତୁ ଆମକୁ ବହୁତ ଆମର ଏ ଯେଉଁ ଗୋପ ବ୍ଲକ କ'ଣ ଏ ଆମ ଏରିଆ ଓଡ଼ିଶାର ପ୍ରାୟ ଶିଳ୍ପୀମାନେ କହିଲେ ଏଇଥିରୁ ବାହାରିଛନ୍ତି। ତାପରେ ଆମେ ଯେଉଁ ଟୁରିଷ୍ଟ ମାର୍କେଟରେ ସବୁ ଯେଉଁ କାମ ଗୁଡ଼ାକ କରୁଛୁ ବିକିକରି ଆମେ ଜୀବିକା ନିର୍ବାହ କରୁଥିଲୁ ସବୁ ପାଇଁକା ହିଁ ଆମକୁ ଅର୍କଶ୍ରୀ ହିଁ ଆମକୁ ଖାଇବାକୁ ଖୋରାକ ଯୋଗାଇଛି କାରଣ ମାଆ ଭଉଣୀମାନେ ଆମ ମାନେ କେମିତି ଚଳୁଛି ଦୁଃଖର କଥା ଆଉ ମାନେ ପାଟିରେ ବର୍ଣ୍ଣନା କରିହେବନି। ବଞ୍ଚିଛୁ ମାନେ ଗୋଟେ ଶରୀରଟା ଆମର ବଞ୍ଚିଛି କିନ୍ତୁ ପ୍ରକୃତି କାରଣ ଯେହେତୁ ଶିଳ୍ପୀ ଆମ ହାତ ବନ୍ଦ ଅଖ ବନ୍ଦ ଚକ ବନ୍ଦ ଯେଉଁ କହନ୍ତି ସେମିତି ଦୋକାନ ବଜାର ସବୁ ବନ୍ଦ ଅଛି। ତାପରେ ଆମ ମାର୍କେଟରେ ଯେଉଁ ବାକି ଲଗେଇଥିଲୁ ସେ ବି ଗଲା ବୁଡ଼ିଲା ଭଳିଆ ଅବସ୍ଥାରେ ଆଉ ଯେଉଁ କାମ ଗୁଡ଼ା କରୁଥିଲୁ ସେ ଅଖା ବନ୍ଧା ହେଇ ଥୁଆ ହେଇଛି ମାନେ କିଛି କାମ କରିପାରୁନୁ କେବଳ ଏଇନା ବାଡ଼ି ବଗିଚା କାମ କରୁଛୁ ଖାଲି ଯାହା ଯୋଗାସନ କରୁଛୁ। ତାପରେ ଅର୍କଶ୍ରୀ ଯେଉଁ ରିଲିଫ୍ ଦେଉଛି ଆମର ସେ ସମୁଦ୍ରକୁ ଶଙ୍ଖେ ହେଲେ ବି ମାନେ ବିଶ୍ୱ ପାଖରେ ଅମୃତ ତୁଲେ ଭଳିଆ ଏମିତି ଯେମିତି କହନ୍ତି ମରିଲା ବେଳେ ଆମକୁ ଗୋଟେ ଦେଉଛନ୍ତି ଚାମୁଚେ ପାଣି ବଞ୍ଚିବା ପାଇଁ ସେଇଟା ହିଁ ଆମକୁ କାର୍ଯ୍ୟକାରୀ କରୁଛୁ ବହୁତ ଖୁସି ଅଛୁ। କିନ୍ତୁ ଦୁଃଖ ଲାଗୁଛି ଏହା କେମିତି ଭଗବାନ କରୁଣା କରନ୍ତୁ ଏ କରୋନା ଯାଉ ଭାରି ଆମେ ପୁଣି କର୍ମଚଞ୍ଚଳ ହଉ ବୋଲି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ ସାଇ ସତ୍ୟ ନ୍ୟୁଜ।